ମୋ ନାଁ ହେଉଛି ବନରଞ୍ଜନ ପଟ୍ଟନାୟକ। ମୁଁ ଗୋ ବ୍ଲକର ଉପାଧ୍ୟକ୍ଷ ଅଛି। ପ୍ରିୟ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ଜଣେ ରାଷ୍ଟ୍ରନୀତିଜ୍ଞ ଅଟଳଜୀଙ୍କର ଆଜି ତିରୋଧାନ ଦିବସ ଥିଲା। ସେ ତିରୋଧାନ ଦିବସ ଏବଂ ଶ୍ରଦ୍ଧାଞ୍ଜଳି ସଭା ଆମ ଗୋ ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ କରାହେଇଥିଲା। ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ପଦାଧିକାରୀ ଏଥିରେ ଯୋଗ ଦେଇଥିଲେ ଏବଂ ଅଟଳଜୀଙ୍କର ଯେଉଁ ଭାରତବର୍ଷ ପାଇଁ ଯେଉଁ ସ୍ୱପ୍ନ ଏବଂ ଭାରତବର୍ଷକୁ ଏକ ମଜବୁତ ଭାରତରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ବଳିଷ୍ଠ ଉଦ୍ୟମ ଏବଂ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଯେଉଁଠି ଉନ୍ନୟନମୂଳକ କାମ କରିଛନ୍ତି ଭାରତବର୍ଷରେ, ସେଇ କଥା ଆଜି ତାଙ୍କର ସ୍ମୃତିଚାରଣ କରାହେଉଥିଲା ତାଙ୍କର ଏ ପବିତ୍ର ଶ୍ରଦ୍ଧାଞ୍ଜଳି ସଭାରେ। ଏବଂ ଅଟଳଜୀ କିଭଳି ଜଣେ ଦୃଢ଼ମନା ଥିଲେ ଏବଂ ଜଣେ ବିଶିଷ୍ଟ ରାଷ୍ଟ୍ରନୀତିଜ୍ଞ ଥିଲେ ଏବଂ ଭାରତ ରତ୍ନ ମଧ୍ୟ ତାକୁ ଦିଆହେଇଛି ଉପାଧି, ସେଇ କଥା ଏଠି ଆଲୋଚନା ହେଉଥିଲା। ଏବଂ ଅଟଳଜୀଙ୍କର ଯେଉଁ ମାର୍ଗ ଦର୍ଶନ କରୁଥିଲେ ଆମର କାର୍ଯ୍ୟକର୍ତ୍ତାମାନେ, ତାଙ୍କରି ମାର୍ଗରେ ଯଦି ଆମେ ଯିବା, ନିଶ୍ଚିତ ଭାବରେ ଦେଶ ଭାରତବର୍ଷ ଏକ ମଜବୁତ ଭାରତବର୍ଷରେ ପରିଣତ ହେବ, ଏଥିରେ ଦ୍ୱିମତ କାହାର ହେବାର ନାହିଁ। ମଣ୍ଡଳ ସଭାପତି ମଞ୍ଚନାଥ ମଣ୍ଡଳ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ବାଜପେୟୀଙ୍କର ଭୂମିକା ନ କହିବା ଭଲ। ଆପଣମାନେ ସାରା ଭାରତବର୍ଷରେ ଜାଣିଛନ୍ତି, ଅଟଳଜୀ ଜଣେ ମହାନ ଜନନାୟକ। ସେ 13 ଦିନର ସରକାର, 13 ମାସର ସରକାର, 5 ବର୍ଷର ସରକାର ଏବଂ ସେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେ, ସେତେବେଳେ ସେ ସାଧାରଣ ଗରିବ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଏବଂ ଯାହା ସବୁ ଅଛି, ସେସବୁ କଥାକୁ ମୁଣ୍ଡକୁ ନେଇଥିଲେ ଏବଂ କିପରି ଭାବରେ ସୁନାର ଭାରତ ହେବ ତା ପାଇଁ ଚିନ୍ତା କରିଥିଲେ ଏବଂ ସେ ଚିନ୍ତାକୁ ମଧ୍ୟ କାର୍ଯ୍ୟକାରୀ କରିଥିଲେ। ତା ଭିତରୁ ଗୋଟିଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ୟା ଦ୍ୱାରା ଗାଁ ଠାରୁ ସହର ପର୍ଯ୍ୟନ୍ତ ଲୋକମାନଙ୍କର କିପରି ଚଳଣି, ଯିବା ଆସିବା, ଗମନାଗମନ, ୟା ପ୍ରତି ଧ୍ୟାନ ବିଶେଷ ଭାବରେ ଦେଇଥିଲେ ଏବଂ ଟେଲିକମ୍ର ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରିଥିଲେ, ଯାହାଦ୍ୱାରା ଏ ଭାରତବର୍ଷ ଭବିଷ୍ୟତରେ ଗୋଟେ ସୁନାର ଭାରତ ହେବା ପାଇଁ ଯେଉଁ ପରିକଳ୍ପନା କରିଥିଲେ, ତାହା ଆଜି ସାକାର ହେଇଛି। ଏବଂ ଯାହା ଅଧୁରା ରହିଛି, ତାକୁ ନରେନ୍ଦ୍ର ଭାଇ ମୋଦି ଆଜି ସାକାର କରିବା ପାଇଁ ଲାଗିଛନ୍ତି ଏବଂ ସେଇ କଥାକୁ ତଳ ସ୍ତରର କାର୍ଯ୍ୟକର୍ତ୍ତାମାନେ ଏବେ ଲାଗି ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଅଟଳଜୀଙ୍କର ଯେଉଁ ଚିନ୍ତାଧାରା ଥିଲା, ଏବେ ସାଧାରଣ ଗାଁ ଗହଳିର ଲୋକଙ୍କ ଚିନ୍ତାଧାରା ତାଙ୍କ ସାଥିରେ ଯୋଡ଼ି ହେବାରେ ଲାଗିଛି। ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ମଧ୍ୟ ସେ କାର୍ଯ୍ୟକ୍ରମ ଯାହା ବାକି ଅଛି, ତାହା ଏଇ 5 ବର୍ଷ ଭାରତୀୟ ଜନତା ପାର୍ଟି ସରକାରରେ ମଧ୍ୟ କାର୍ଯ୍ୟକାରୀ ହେବ ଏବଂ କାର୍ଯ୍ୟକର୍ତ୍ତାମାନେ ସେଇ ସଂକଳ୍ପ ନେଇ ଆଗକୁ ବାହାରିଛନ୍ତି। 6 ବର୍ଷର ପୁଣ୍ୟତିଥିରେ ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ। ଆମକୁ ତାଙ୍କ କଥା ଭାବିଲେ ବହୁ, ଭଗବାନ କରନ୍ତୁ ସେ ଯଦି ଆଉ 5, 7 ବର୍ଷ, 10 ବର୍ଷ ବଞ୍ଚିଥାନ୍ତେ, ତାହେଲେ ବୋଧହୁଏ ଭାରତ ସୁନାର ଭାରତ ଏବେ ମାନେ ତିଆରି ସରନ୍ତଣି। ତେଣୁ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି, ଆମେ ଭବିଷ୍ୟତରେ ଆଗକୁ କିପରି ଭାବରେ ତାକୁ ସାକାର କରିବୁ, ତା ପାଇଁ ଚିନ୍ତାରେ ଅଛୁ। ମୁଁ ପ୍ରମୋଦ ରାୟ, ଜିଲ୍ଲା ପରିଷଦ ସଭ୍ୟ, 11 ନମ୍ବର ଜୋନ୍। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ତିରୋଧାନ ଦିବସରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟର, ଦେଶର ସମସ୍ତ କୋଣ ଅନୁକୋଣରେ ବର୍ତ୍ତମାନ ତିରୋଧାନ ଦିବସ ପାଳନ କରାଯାଉଛି। ସେହି ଉଦ୍ଦେଶ୍ୟରେ ଆଜି ଗୋପ ମଣ୍ଡଳ ଏବଂ ମଞ୍ଚନାଥ ମଣ୍ଡଳ ତରଫରୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଏ ତିରୋଧାନ ଦିବସ ପାଳନ କରାଯାଉଛି। ତେଣୁ ଏଠି ସମସ୍ତ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି ଏବଂ ବାଜପେୟୀଙ୍କ ସ୍ମୃତିଚାରଣ ମଧ୍ୟ ଆଜି କରିଛନ୍ତି। ବାଜପେୟୀ ଦେଶ ପାଇଁ କିଭଳି ଗୋଟେ ଅତୁଳନୀୟ ଦାନ ତାଙ୍କର ଥିଲା ଏବଂ ସେ ଭାରତରତ୍ନ ପାଇଥିଲେ ଏବଂ ବାଜପେୟୀ କିଭଳି ବାଗ୍ମୀ ଜଣେ ଥିଲେ, ଜଣେ କବି ଥିଲେ ଏବଂ ଜଣେ ସୁଶାସକ ଥିଲେ, ସେ ସଂକ୍ରାନ୍ତରେ ସମସ୍ତ ବକ୍ତବ୍ୟ ମଧ୍ୟ ଏଠି କାର୍ଯ୍ୟକର୍ତ୍ତାମାନେ ରଖିଥିଲେ। ତେଣୁ ବାଜପେୟୀଙ୍କୁ ମନେ ରଖିବା ପାଇଁ ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ତାର ମଧ୍ୟ କିଭଳି ପୁନରୁଦ୍ଧାର ହେବ, ସେ ଯୋଜନା ଏତେ ଲୋକହିତକର, ଜନହିତକର, ତାକୁ ମଧ୍ୟ ସମସ୍ତେ ସ୍ମରଣ ରଖିଲେ।